ମୁସଲମାନ ଧର୍ମ ଉପରେ ଯଦି କେହି କ୍ଷତି ପହଞ୍ଚନ୍ତି ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପେଗମ୍ବର ଇସଲାମ ବିଲ୍ ଆଣିବା ନେଇ ଦାବି ହୋଇଛି। ଦୁଇ ଦିନ ପୂର୍ବରୁ ବରେଲିରେ ଏନେଇ ଏକ ବୈଠକ ହୋଇଥିଲା ଯେଉଁଥିରେ ମୁସଲିମ ଏଜେଣ୍ଡାରେ ଏହି କଥା ଉଲ୍ଲେଖ କରାଯାଇଥିଲା। ମୁସଲିମ ଜମାତ ବୈଠକରେ ଦାବି ହୋଇଥିଲା ଯେ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ରାଜ୍ୟର ଉଲେମା ଏବଂ ବୁଦ୍ଧିଜୀବୀଙ୍କ ସହିତ ମୁସଲମାନ ପ୍ରସଙ୍ଗଗୁଡ଼ିକରେ ଆଲୋଚନା କରିବା ପରେ ଏହି ଏଜେଣ୍ଡା ପ୍ରସ୍ତୁତ ହୋଇଥିଲା। ତେବେ ଅଲ୍ ଇଣ୍ଡିଆ ମୁସଲିମ ଜମାତର କହିବା ଅନୁଯାୟୀ ଦେଶରେ ଲଭ୍ ଜିହାଦ, ଧର୍ମାନ୍ତରଣ, ଟେରର ଫଣ୍ଡିଂ, ଆତଙ୍କବାଦ ନାମରେ ମୁସଲମାନମାନଙ୍କୁ ଭୟଭୀତ କରାଯାଉଛି ଏବଂ ହଇରାଣ କରାଯାଉଛି। ସେଥିପାଇଁ ମୁସଲିମଙ୍କ ସୁରକ୍ଷା ନିମନ୍ତେ ଏହି ପେଗମ୍ବର ବିଲ୍ ଆଣିବା ଜରୁରୀ। ଏହି ସମୟ ମଧ୍ୟରେ ମୌଲାନା ସାହାବୁଦ୍ଦିନ କହିଛନ୍ତି ଯେ ମୁସଲମାନମାନଙ୍କ ପାଇଁ ୟୁନିଫର୍ମ ସିଭିଲ୍ କୋଡ୍ ଗ୍ରହଣୀୟ ନୁହେଁ। ସେ ସରକାର ତଥା ରାଜନୈତିକ ଦଳମାନଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଇସଲାମ ପେଗମ୍ବର ସମାନ ଅର୍ଥେ ପ୍ରାୟତଃ କିଛି ଲୋକ ଅସଦାଚରଣ କରନ୍ତି କିନ୍ତୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ସେଥିପାଇଁ ସଂସଦ କିମ୍ବା ଆସେମ୍ବଲିରେ ପେଗମ୍ବର ଇ ଇସଲାମ ବିଲ୍ ଆଣିବା ଉଚିତ, ଯାହାଦ୍ୱାରା କେହି ମୁସଲମାନ ସମ୍ମାନକୁ ଅପମାନିତ କରିପାରିବେ ନାହିଁ। ମୁସଲମାନ ସଂଗଠନଗୁଡ଼ିକ କହିଛନ୍ତି ଯେ ଏହି ନିୟମ ଅନ୍ୟ ଧର୍ମର ମୁଖ୍ୟ ଏବଂ ବ୍ୟକ୍ତିତ୍ୱଙ୍କ ବିରୁଦ୍ଧରେ ଅପମାନଜନକ ମନ୍ତବ୍ୟ ବନ୍ଦ କରିବ। ତେବେ ଅଲ୍ ଇଣ୍ଡିଆ ମୁସଲିମ ଜମାତର ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଏଜେଣ୍ଡାରେ କୁହାଯାଇଥିଲା ଯେ ମୁସଲମାନ ସଂଗଠନର ସଂସଦ ସଭାଗୁଡ଼ିକରେ ଇସଲାମର ଭବିଷ୍ୟତ ବକ୍ତା ବା ମହମ୍ମଦ ବିଲ୍ଙ୍କ ନାମରେ ଏହି ବିଲ୍ ଆଣିବା ଉଚିତ। ମହମ୍ମଦଙ୍କ ବିରୁଦ୍ଧରେ ନିନ୍ଦା କରୁଥିବା ଲୋକଙ୍କୁ କଠୋର ଦଣ୍ଡ ମିଳିବା ଉଚିତ। ତେବେ ମୌଲାନା ଆହୁରି ମଧ୍ୟ କହିଛନ୍ତି ଯଦି ସରକାର ଚାହାନ୍ତି ତେବେ ଏହି ଡ୍ରାଫ୍ଟ ବିଲ୍କୁ ଅନ୍ୟ କିଛି ନାମ ଦେଇପାରିବେ। ଆମର ଦାବି ହେଉଛି ଯେଉଁମାନେ ପବିତ୍ର ଭବିଷ୍ୟତ ବକ୍ତାଙ୍କୁ ଅପମାନିତ ଓ ନିନ୍ଦା କରନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏହି କଠୋର ନିୟମ ହେବା ଉଚିତ। ଏହି ନିୟମ କୌଣସି ଧର୍ମର ଦେବତାଙ୍କୁ ଅପମାନିତ କରିବା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ତେବେ ଏହି ବିଲ୍ର ଚାହିଦାକୁ ନେଇ ରାଜନୀତି ମଧ୍ୟ ତୀବ୍ର ହୋଇଛି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଅଭିଯୋଗ କରିଛନ୍ତି ଯେ କିଛି ମୁସଲମାନ ଭାରତକୁ ପାକିସ୍ତାନରେ ପରିଣତ କରିବାକୁ ଚେଷ୍ଟା କରୁଛନ୍ତି। ସେପଟେ ପେଗମ୍ବର ବିଲ୍କୁ ନେଇ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବଙ୍କ ବିବୃତ୍ତି ମଧ୍ୟ ସାମ୍ନାକୁ ଆସିଛି ଯେଉଁଥିରେ ସେ ପ୍ରତ୍ୟେକ ଧର୍ମକୁ ସମ୍ମାନ କରୁଥିବା କହିଛନ୍ତି। ତେବେ ପେଗମ୍ବର ଇସଲାମ ବିଲ୍ ଦାବି କରି ଅଲ୍ ଇଣ୍ଡିଆ ମୁସଲିମ ଜମାତ ମଧ୍ୟ ଦାବି କରିଛି ଯେ ବିଦ୍ୟମାନ ଆଇନ ଦୁର୍ବଳ, ତେଣୁ ସାମ୍ପ୍ରଦାୟିକ ହିଂସା କାରଣ ଘଟୁଛି, କିନ୍ତୁ ଆଇନ ପ୍ରଣୟନ କରି ପ୍ରତ୍ୟେକ ଧର୍ମକୁ ସମ୍ମାନ ଦିଆଯିବା ଏବଂ ଯେଉଁମାନେ ଅପମାନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରନ୍ତୁ।